ନିଶ୍ଚିତ ଭାବରେ ଶିଳ୍ପୀ କୁମ୍ଭାର ସାହି ସେମାନେ ସବୁବେଳେ କିଛି ନା କିଛି ନିଆରା ଜିନିଷ, କିଛି ନୂଆ ଜିନିଷ କରିଥାନ୍ତି। ତେଣୁ ଆମ ପୁରା ଟୋଟାଲ ଫ୍ରାଟର୍ନିଟି ତରଫରୁ, ସିନେ ଆର୍ଟିଷ୍ଟ ଆସୋସିଏସନ ତରଫରୁ, ସବୁ କଳାକାରମାନଙ୍କୁ, ସବୁ ଶିଳ୍ପୀମାନଙ୍କୁ ମୁଁ ଜୋଡ଼ସରେ ଧନ୍ୟବାଦ ଦେବି। ସେମାନେ ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି। ଆମେମାନେ ଡିସ୍କସନ୍ କରିଥିଲୁ ସୁଭାଷ ବୋଷଙ୍କ ଜୟନ୍ତୀ ଦିନ, ଯେତେବେଳେ ସେମାନେ ଛୋଟ ଛୋଟ ମୂର୍ତ୍ତି ସବୁ କରିଥିଲେ, ତାଙ୍କ ସହିତ ଡିସ୍କସନ୍ ହେଲା ବେଳକୁ ମୁଁ କହିଥିଲି, ଏବଂ ସେମାନେ ମୋତେ ବି ଗୋଟେ ସଜେସନ୍ ମାଗିଥିଲେ ଯେ ମିହିର ଭାଇଙ୍କର ଆମେ ଗୋଟେ ମୂର୍ତ୍ତି ତିଆରି କରିବୁ। ମୁଁ କହିଥିଲି ଯଦି ମୂର୍ତ୍ତି ତିଆରି କରିବେ ତାହେଲେ ହେଉଛି 11 ତାରିଖ ଦିନ, ଫେବୃଆରୀ 11 ତାଙ୍କ ଜନ୍ମଦିନ, ତେଣୁ 11 ତାରିଖ ଦିନ ଆମେ ତାକୁ ଅନାବରଣ କରିବୁ। ସିଏ ସେଇଥିରେ ରାଜି ହେଇଥିଲେ ଏବଂ ମୋତେ କହିଥିଲେ ଯେ ଆମେ ତା ପୂର୍ବରୁ ସାରିଦେବୁ, ଆପଣ ଆସିକିନା ଟିକେ ଦେଖିଦେବେ। ଆଜି ସେମାନେ ମୋତେ ଯେତେବେଳେ ଡାକିଲେ କହିଲେ ଯେ ଆମେ ସେସବୁ କରିଦେଇଛୁ, ଆପଣ ଟିକେ ଆସନ୍ତୁ, କେଉଁ ଜାଗାରେ କରିବା, କେମିତି କରିବା, କାହା କାହାକୁ ଡାକିବା, ଯେତେବେଳେ ମୋତେ କହିଲେ ମୁଁ ଯାଇକିରି ଦେଖିଲି। ପ୍ରଥମେ ତ ଲାଗିଲା ଯେ ମୂର୍ତ୍ତିଟା ମୂର୍ତ୍ତି ଭଳିଆ ହେଇଥିବ, ତାପରେ ମୁଁ ବି ଜାଣିନଥିଲି ଷ୍ଟାଣ୍ଡିଂ ହଉ ବା, କହିଲେ ନାଇଁ ଆମେ ଫଟୋ ପଠେଇବୁନି, ଆପଣ ଆସନ୍ତୁ। ଆମେ ତାପରେ ମୁଁ ଯାଇକି ଯେତେବେଳେ ଭିତରକୁ ପଶିଲି, ବିଶ୍ୱାସ କରିବ ମୋ ରୁମ ଠିଆ ହେଇଗଲା। ଏତେ ପରଫେକ୍ଟଲି ମୂର୍ତ୍ତିଟା ହେଇଛି, ଏତେ ସୁନ୍ଦର ମୂର୍ତ୍ତି ହେଇଛି, ଯେମିତି କଥା କୁହା ମୂର୍ତ୍ତି ସେମିତି ଲାଗୁଛି, ଏତେ ଭଲ ଲାଗୁଛି। ୟାଠୁ ବଡ଼ ଟ୍ରିବ୍ୟୁଟ୍ ବୋଧେ ଆଉ କେହି ତାଙ୍କୁ ଦେଇପାରିବେନି। ସେ ତାଙ୍କ ଜନ୍ମଦିନରେ 63ତମ ଜନ୍ମଦିନ ଦିବସ ଯେଉଁ ଆସୁଛି, ସେଥିରେ ସିଏ ଯେଉଁ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଶ୍ଚିତ ଭାବରେ ସେଇ ଯେଉଁ ସିନେମାଟି ଯେଉଁଟା କୌଣସି ଭାବରେ ସେଇଟା ବାନ୍ଧି, ମାନେ ସେଇଟା ବନ୍ଧନ ଭିତରେ ରହିଛି। ସେ ସିନେମାଟି ନାଁ ହେଉଛି ମାଟିର ବନ୍ଧନ, ବଟ୍ ସେ ଏପର୍ଯ୍ୟନ୍ତ ମୁକୁଳିନି, ସିଏ ବି ସେଇ ବନ୍ଧନ ଭିତରେ ରହିଛି। ତାଙ୍କର ଶେଷ ଇଚ୍ଛା, ବହୁତ ଥର ତାଙ୍କ ସହିତ କଥା ହେଇଛି, ସେ ସିନେମାରେ ସେ ବହୁତ ପରିଶ୍ରମ କରିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ସେ ସିନେମାଟେ ହେଉଛି ରିଲିଜ ହେଉ କୌଣସି ମାଧ୍ୟମରେ, ସିନେମାରେ ହେଉ, ହଁ ନିଚ୍ଛକ ଭାବରେ ଗୋଟେ ମୂର୍ତ୍ତି କାରିଗରର ଜୀବନୀ ଉପରେ ଥିଲା। ତେଣୁ ସେଇଥିପାଇଁ ସେ ଚାହୁଁଥିଲେ ସେଇଟା ଦେଖାଯାଉ, କାରଣ କଟକର ମୂର୍ତ୍ତି କାରିଗର ସେମାନଙ୍କ ଉପରେ ଥିଲା। ତେଣୁ ସିଏ ଚାହୁଁଥିଲେ ଏବଂ ତାଙ୍କ ଶେଷ ଇଚ୍ଛା ଥିଲା। ମୁଁ ତ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ସେନ୍ସର ଡିପାର୍ଟମେଣ୍ଟକୁ ଏବଂ ଓଡ଼ିଶାର କଲଚର ଡିପାର୍ଟମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେ ଫିଲ୍ମଟାକୁ କେମିତି ଭାବରେ ଗୋଟେ ରିଲିଜ୍ କରନ୍ତୁ ନା ଟିଭି ମାଧ୍ୟମରେ ସେଇଟାକୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ ଭବ୍ୟ ମୂର୍ତ୍ତିଟା, ଏତେ ବଡ଼ ସୁନ୍ଦର ମୂର୍ତ୍ତିଟା ହେଇଛି, 7 ଫୁଟର ମୂର୍ତ୍ତି ହେଇଛି, ୟାକୁ 1 ତାରିଖଠୁ 11 ତାରିଖ ପର୍ଯ୍ୟନ୍ତ 15 ଜଣ କାରିଗର ନିୟମିତ ଭାବରେ କରୁଛନ୍ତି। ଏ ମୂର୍ତ୍ତିଟାକୁ ଯେମିତି ଭାବରେ ମାଟି ମୂର୍ତ୍ତି ଯାହା ହେଲେ ବି ନଷ୍ଟ ହୋଇଯିବ, ତାକୁ ଯଦି କାଚ ଘୋଡ଼େଇକିନା ତାକୁ ରଖାଯାଏ ତାହେଲେ ସିଏ ହେଉଛି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରହିବ, ବର୍ଷ ବର୍ଷ ରହିବ। ତେଣୁ ତାର ମଧ୍ୟ ବ୍ୟବସ୍ଥା ସରକାର କରନ୍ତୁ, ଏବଂ କଲଚର ଡିପାର୍ଟମେଣ୍ଟ ହଉ ବା କଳିଙ୍ଗ ଷ୍ଟୁଡ଼ିଓର କୌଣସି ଜାଗାରେ ଆକୁ ସ୍ଥାପିତ କରାଯାଉ, ତାହେଲେ ଯାଇ ନିଶ୍ଚିତ ଭାବରେ ଏଇ ମୂର୍ତ୍ତି ଦୀର୍ଘଜୀବୀ ରହିବ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବ।